ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ welcome. ତ ମୁଁ ପଳେଇଥିଲି ପାର୍କ ଏକ୍ସରସାଇଜ୍ କରିବା ପାଇଁ। ତ ବହୁତ ହି ବଢ଼ିଆ ପାଗ ଦେଇଥିଲା ଆଜି ଆଉ ବେଶୀ ଲୋକ ବି ନଥିଲେ। ତ ବେଶୀ ଲୋକ ଥିଲେ ଏକ୍ସରସାଇଜ୍ କରିବାକୁ ଭଲ ଲାଗୁନି, ମାନେ ବହୁତ ହି ଗରମ ଲାଗୁଛି। କିନ୍ତୁ ଆଜି କମ୍ ଲୋକ ଥିଲେ, ତ ମୁଁ ଏକ୍ସରସାଇଜ୍ କରିକି ଘରକୁ ପଳେଇ ଆସିଥିଲି। ଆଉ ରାତିରେ ଆଜି ବହୁତ ହି କମ୍ ମସଲାରେ, ଆପଣମାନେ ଦେଖିପାରୁଥିବେ, ମୁଁ କରିଛି ଅଣ୍ଡା ତରକାରୀ। ଲୁକ୍ଟା ସୁନ୍ଦର ଦେଖାଯାଉଛି ନା ନାହିଁ? ତ ତା ନେକ୍ସଟ ଦିନ ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ଆଉ ଏତେ ଜୋରେ ବର୍ଷା ହେଉଛି, ପତ୍ର ଫତ୍ର ତ ସବୁ ଉଡ଼ୁଛି, ତା ସହିତ କୁଆପଥର ବି ପଡ଼ୁଛି। ମୁଁ ମୋବାଇଲ କ୍ୟାମେରାରେ ଦେଖିବାକୁ ଟ୍ରାଏ କରିଛି, ବଟ୍ ସେଇଟା ମାନେ କ୍ଲିଅରଲି ଦେଖାଯାଉନି। କିନ୍ତୁ ଦେଖନ୍ତୁ, ସେ ଗୋଟଉଛି ଯାଇକି କୁଆପଥର। ତ ଏପଟେ ବାରିପଟେ ଦେଖନ୍ତୁ, ଆଉ ଅବସ୍ଥା ନାହିଁ। ଆଡ଼ବେଷ୍ଟ ଉପରେ ଯାହା ସବୁ ଥିଲା, ସବୁ ଉଡ଼ିକି ତଳେ ପଡ଼ିକି ଭାଙ୍ଗି ଭୁଙ୍ଗିକି କିଛି ଅବସ୍ଥା ନାହିଁ। ଏତେ ବର୍ଷାରେ ବାହାରକୁ ବି ଯାଇ ହେଉନି। ତ ଗରମ ଯେତେ ଜୋରସେ ହେଉଛି, ବର୍ଷା ବି ସେତେ ଜୋରରେ ହିଁ ହେବ। ତ ଏ ବର୍ଷା ପାଗକୁ ଆଜିର ଆମର ଖାଇବାରେ ହେଇଥିଲା ଭାତ, ତା ସହିତ ଚିକେନ୍ ତରକାରୀ। ଦେଖନ୍ତୁ ଚିକେନ୍ ତରକାରୀର ଲୁକ୍। ଆଉ ସଜନା ଶାଗ ଭଜା, ତା ସହିତ କିଛି ଚିକେନ୍ ପକୋଡ଼ା ବି ମୁଁ ଛାଣି ଦେଇଥିଲି। ଆଉ ଏପଟେ ଲଙ୍କା ଲୁଣର ପାଗ। ତ ଦିନ ବେଳା ବର୍ଷା ଛାଡ଼ି ସାରିଲା ପରେ 4ଟା ବେଳକୁ ଦେଖନ୍ତୁ ପୁଣି ଆଉଥରେ ଅନ୍ଧାର କରିକି ଆସିଛି, ତା ସହିତ ଏଇ ଲୁକ୍। ତ ମୁଁ କରିଦେଇଥିଲି ସିମେଇ ଉପମା। ରହିଲି, ଜୟ ଜଗନ୍ନାଥ।